के ऊपर फर्श पर लगी प्रकाशमान पट्टियां आपको निकटतम निकास तक पहुंचने में सहायता करेंगी। आपातकालीन स्थिति में इस विमान में स्लाइड्स या स्लाइड राफ्ट्स लगे हुए हैं। हमारे सुरक्षा निर्देश पत्र में इनका स्थान और उपयोग के निर्देश है। आपके लिए ब्रेल में एक सुरक्षा सूचना कार्ड और संचार गाइड उपलब्ध है। Your safety is our top priority, and we request you to pay close attention to this demonstration even if you fly frequently. A safety instruction card is available in the seat pocket for your reference. Secure your seatbelt by ପିଲେମାନେ କୁହ ତ ଦେଖି EROPLANE କ'ଣ ହେଲା? ଏରୋପ୍ଲେନ୍ ମାନେ ଉଡ଼ାଜାହାଜ। ଏହା ଆକାଶରେ ଉଡ଼ିକରି ଯାଏ। ଏହା ଓଲିଭର ହ୍ୱାଇଟ୍ ଏବଂ ୱିଲିୟର ହ୍ୱାଇଟ୍ ଦୁଇ ଭାଇ ଆମେରିକାର 1909 ମସିହାରେ ତିଆରି କରିଥିଲେ। ଏହି ଏରୋପ୍ଲେନ୍ ଯେଉଁଠାରୁ ବାହାରେ ତାକୁ ଏୟାରପୋର୍ଟ କୁହାଯାଏ। ଏୟାରପୋର୍ଟ ମାନେ ହିନ୍ଦୀରେ ହାୱା ଆଡ୍ଡା କୁହାଯାଏ। ଆସ ଆଜି ଆମେ ଏହି ଏରୋପ୍ଲେନ୍ରୁ ଏବେ ଉଡ଼ି ପୃଥିବୀ ପୃଷ୍ଠ କିପରି ନଦୀ ନାଳ ରାସ୍ତା ବଣ ପାହାଡ଼ ପର୍ବତ କିପରି ଦେଖାଯାଉଛି ଆମେ ଦେଖିବା। ଭୂପୃଷ୍ଠ ବ୍ୟତୀତ ଶୂନ୍ୟରେ ବାଦଲ ଖଣ୍ଡ ମଧ୍ୟରେ ଦେଇ ଉଡ଼ାଜାହାଜ ଯାଇଥିବାର ଦେଖାଯାଏ। ଏବେ ତମେ ବଡ଼ ହେଲେ ଯେତେବେଳେ ଉଡ଼ାଜାହାଜରେ ଯିବ ସେହି ସମୟରେ ଏସବୁ ଦୃଶ୍ୟ ଦେଖିପାରିବ। ଏଇ ଦେଖ ତ ଉଡ଼ାଜାହାଜରେ ଯିବାବେଳେ ଭୂପୃଷ୍ଠରେ ନଦୀ ନାଳ ଗୁଡ଼ିକ କିପରି ଛୋଟ ଛୋଟ ଦେଖାଯାଉଛନ୍ତି। ଏସବୁ ତୁମେ ଯେତେବେଳେ ବଡ଼ ହେବ ଉଡ଼ାଜାହାଜରେ ଯିବ ସେହି ସମୟରେ ଏସବୁ ଦେଖିପାରିବ। ଏବେ ଆମେ ଦେଖିବା କ'ଣ ଇଏ ହେଉଛି।